ପଲିଥିନ ନିଅ ଭୋଟ ଦିଅ ଦଳୀୟ ଆଧାରରେ ହେଉଛି ପଲିଥିନ ବଣ୍ଟା। ଏଥିପାଇଁ ବିଜେଡିର ଏସଏଚଜି ଅସ୍ତ୍ର। ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କ ସହାୟତାରେ ଭୋଟରଙ୍କୁ ପ୍ରଲୋଭିତ କରୁଛି ବିଜେଡି। ଆଉ ଦିନ ଦୁଇ ପ୍ରହରରେ ଆଦର୍ଶ ଆଚରଣ ବିଧିର ଖୋଲା ଉଲ୍ଲଙ୍ଘନର ସାଂଘାତିକ ଅଭିଯୋଗ ଅଭିଯୋଗ ଆଣିଛନ୍ତି ବିରୋଧୀ କଂଗ୍ରେସ ଓ ବିଜେପି। ଏ ଦୃଶ୍ୟ ଉପରେ ନଜର ପକାନ୍ତୁ, କେମିତି ଘର ଘର ବୁଲି ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟ ବାଟୁଛନ୍ତି ରେଡ୍ ମାର୍କା ପାଲ, ଆଉ ପାଲକୁ ନେଇ କେମିତି ବିଭେଦ୍ରୀକରଣ ଫଣ୍ଡା ଆପ୍ଲାଏ କରାଯାଇଛି। ଏସଏଚଜି ଗ୍ରୁପରେ ଶଙ୍ଖ ଆଉ ପଦ୍ମଫୁଲ, ବିଜେଡିକୁ ଭୋଟ ଦେଲେ ପାଲ ନେବ, ପଦ୍ମକୁ ଭୋଟ ଦେଲେ ପାଲ ନାହିଁ। ଏ ଦୃଶ୍ୟ ଉପରେ ନଜର ପକାନ୍ତୁ, କେମିତି ସ୍କୁଟିରେ ଲତା ହୋଇଛି ବହୁତ ସଂଖ୍ୟାରେ ପାଲ, ଆଉ ଏସଏଚଜି ଗ୍ରୁପର ସଦସ୍ୟ ଘର ଘର ବୁଲୁଛନ୍ତି ପାଲ ମଧ୍ୟ ବାଣ୍ଟୁଛନ୍ତି। ଶୁଣନ୍ତୁ ପାଲ ବଣ୍ଟନକୁ ନେଇ କ'ଣ କହୁଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଆମେ ଏଠି ଠିଆ ହେଇଥିଲେ, ସେ ଆସିଲେ ଆସିକି କହିଲା କହିଲା ଯେ ଫୁଲ ପାଟି ଗଲା ଯିବନି, ଯେ ଶଙ୍ଖ ପାଟି ଗଲା ଯିବ। ଆମେ ସେଉଠୁ କହିଲେ ତମେ ପୁରା ଗ୍ରୁପର ଆମକୁ ଡାକୁଛେ, ଥରେ ଶଙ୍ଖ ପାଟି ଫୁଲ ପାଟି କେମିତି ତୁ ଜାଣିଲୁ କେମିତି ଆମେ ଫୁଲ ପାଟି ବୋଲିକି ଆମେ ତା ସାଥିରେ ଯୁକ୍ତି କରୁଛେ। ଯିଏ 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 ବାଣ୍ଟୁଥିଲା ଆସି କହୁଥିଲା ତମକୁ ଶଙ୍ଖ ବାଲା ଆସିବ, କ'ଣ ତା ନାଁ କ'ଣ? ସେ କ'ଣ ଗୌରୀ କ'ଣ? ସେ କ'ଣ ଅଛି? ସରକାରୀ କର୍ମଚାରୀ, ଏସଏଚଜି, ଆଶା, ଅଙ୍ଗନବାଡି କର୍ମୀ, ଏଏନ୍ଏମ୍ କର୍ମୀଙ୍କୁ ଧରି ସରକାରୀ ଦଳ ଟଙ୍କା ବାଣ୍ଟିବା କାମରେ ଲଗାଇଛି ବୋଲି ଅଭିଯୋଗ କରିଛି କଂଗ୍ରେସ। ଆଉ ଏହି ପ୍ରସଙ୍ଗରେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛି ବିଜେପି। ବିରୋଧୀ ଦଳ ନେତା ଅଭିଯୋଗ କରିଛନ୍ତି ଯେ ଲୋକମାନଙ୍କୁ ପ୍ରଲୋଭନ ଦେଖାଇ ଶାସକ ବିଜେଡି ରାଜନୀତି କରୁଥିବା ବେଳେ ଜିଲ୍ଲା ପ୍ରଶାସନ ଦେଖଣା ହାରି ସାରିଛି। ସେପଟେ ପାଲ ବଣ୍ଟନକୁ ପରୋକ୍ଷରେ ସ୍ୱୀକାର କରିଛନ୍ତି ମନ୍ତ୍ରୀ ପ୍ରତାପ ଜେନା, ଆଉ କହିଛନ୍ତି ଅସୁବିଧା ସମୟରେ ପାଲ ବାଣ୍ଟିବା ଆଦର୍ଶ ଆଚରଣ ବିଧିର ଉଲ୍ଲଙ୍ଘନ। ଏସଏଚଜି ଗ୍ରୁପର ବିଟିଏମ୍ ଯେଉଁମାନେ 10ଟା ଗ୍ରୁପକୁ ଗୋଟେ ବିଟିଏମ୍ର ଟିମ୍ ଲିଡର କରାଯାଇଛି, ସେମାନଙ୍କର ଜରିଆରେ ବିଜୁ ଜନତା ଦଳ ପଲିଥିନ ବାଣ୍ଟିବାର ଯେଉଁ ବ୍ୟବସ୍ଥା କରୁଛି ତାହା ବିରୁଦ୍ଧରେ ଆମେ ସରକାର କଲେକ୍ଟର ପାଖରେ ଅଭିଯୋଗ କରିବା ପାଇଁ ଆସିଥିଲୁ। ଏବଂ ଯେଉଁ ମନ୍ତ୍ରୀମାନେ ବି ଏଠି ଆସୁଛନ୍ତି ସେମାନେ ତାଙ୍କର ଅଧସ୍ତନ କର୍ମଚାରୀକୁ ରଖିକି ବ୍ୟବହାର କରୁଛନ୍ତି ଏବଂ ଭୋଟକୁ ମୋବିଲାଇଜ୍ କରିବାର ଯେଉଁ ଯୋଜନା କରୁଛନ୍ତି ତାଙ୍କଠାରୁ ବିଜୁ ଜନତା ଦଳ ଦୂରେ ରହିବାର ଆବଶ୍ୟକତା ଅଛି। ଏଠୁ ଜଣାଯାଉଛି ଯେ ବିଜୁ ଜନତା ଦଳ ସାଙ୍ଗରେ ସାଧାରଣ ଲୋକ ନାହାନ୍ତି, ଭୋଟର୍ସ ନାହାନ୍ତି, ସେମାନେ ପ୍ରଭାବିତ କରି ଅଗଣତାନ୍ତ୍ରିକ ପଦ୍ଧତିରେ ଜିତିବାର ଯେଉଁ ଯୋଜନା କରୁଛନ୍ତି ସେଇଠାରେ ସେମାନେ ସଫଳ ହୋଇପାରିବେ ନାହିଁ। ମୁଁ ପରଦିନ ନିର୍ବାଚନ କମିଶନଙ୍କର ଦୃଷ୍ଟି ଆକର୍ଷଣ କରିକି ମୁଁ ଗୋଟେ ଦେଇଛି, କମ୍ପ୍ଲେନ୍ ଦେଇଛି, ଯେଉଁଥିରେ କି ସ୍ପଷ୍ଟ ଭାବରେ କହିଛି ମନ୍ତ୍ରୀମାନେ MLA ମାନେ ଏଠି ରହିକି ସେମାନେ SHG ମାନଙ୍କୁ ଟଙ୍କା ବାଣ୍ଟୁଛନ୍ତି, ଖାମରେ ଟଙ୍କା ବାଣ୍ଟୁଛନ୍ତି, ଏବଂ ସରପଞ୍ଚ ଏବଂ କେଉଁଠି କେଉଁଠି ANM ଦିଦି, ଅଙ୍ଗନବାଡ଼ି ଦିଦିଙ୍କୁ ଲଗେଇକି ସେମାନେ ପଇସା ବାଣ୍ଟୁଛନ୍ତି। ମୁଁ ଏହାର ପ୍ରତିବାଦ କରିଛି। ଯଦି କୌଣସି ଗୋଟେ ମହିଳା କଚ୍ଚା ଘର ଅଛି, ତା ଘରର ପରିସ୍ଥିତି ଠିକ୍ ନାହିଁ, ତାକୁ ଯଦି କୌଣସି ଗୋଟେ ଲୋକ ପଲିଥିନ୍ ଦେଇଦେଲା ତାହେଲେ ସେଇଟା ନିର୍ବାଚନ ଆଚରଣ ବିଧି ହେଇଗଲା। ପାଲ ବଣ୍ଟା ନେଇ ପ୍ରଶ୍ନ କଲେ ବିତଣ୍ଡା ଯୁକ୍ତି କରୁଛନ୍ତି ମନ୍ତ୍ରୀ ପ୍ରତାପ ଜେନା, କିନ୍ତୁ ସେ ସ୍ପଷ୍ଟ କରିବେ କି ପାଲ ବାଣ୍ଟୁଥିବା ମହିଳା କୌଣସି ସ୍ୱୟଂ ସହାୟିକା ଗୋଷ୍ଠୀର ନୁହେଁ, କେଉଁଠାରୁ ଏତେ ଟଙ୍କା ଆଣି ସେମାନେ ପଲିଥିନ ବାଣ୍ଟୁଛନ୍ତି? ବର୍ଷା ବାତ୍ୟା ବେଳେ ପଲିଥିନ ନଥିଲା, ତାହେଲେ ଏବେ କାହିଁକି ପଲିଥିନ ବଣ୍ଟା ମନ୍ତ୍ରୀଙ୍କ ବିଭାଗର ପକ୍କା ଘର ମରିଚିକାକୁ ପଦାରେ ପକାଇ ଦେଇନାହିଁ? ଘରେ ଘରେ ବୁଲି ରେଡ୍ ମାର୍କା ପାଲ ବାଣ୍ଟିବା ପଛରେ କାହାର ରହିଛି ସମ୍ପୃକ୍ତ? ଜିଲ୍ଲା ପ୍ରଶାସନ ଏହା ଉପରେ ଅନୁଧ୍ୟାନ କରି କାର୍ଯ୍ୟାନୁଷ୍ଠାନ ନେବ ତ ଏହାକୁ ନେଇ ଉଠିଛି ପ୍ରଶ୍ନ। ବାଲେଶ୍ୱରରୁ ରୋଶନ ରଥ, ପ୍ରକାଶ ମହାନ୍ତି ଓ ଗୋପବନ୍ଧୁ ସାହୁଙ୍କ ରିପୋର୍ଟ।